ନମସ୍କାର। ଗୋଟିଏ ଗାଁରେ ଜଣେ ପ୍ରସିଦ୍ଧ କୀର୍ତ୍ତନିଆ ଗୁରୁ ବସବାସ କରୁଥିଲେ। ସେ ପ୍ରତିଦିନ ଭଳି ସେହି ଦିନ ମଧ୍ୟ ଭାଗବତ ଟୁଙ୍ଗିରେ କୀର୍ତ୍ତନ ସମାପ୍ତ କରି ରାତି ପ୍ରାୟ 11ଟା ବେଳେ ଘରକୁ ଫେରୁଥିଲେ। ଘର ପର୍ଯ୍ୟନ୍ତ ପହଞ୍ଚିବାକୁ ପ୍ରାୟ 2 କିଲୋମିଟର ଅନ୍ଧାର ରାସ୍ତା ଅତିକ୍ରମ କରିବାକୁ ପଡ଼ୁଥିଲା। ଚାରିପାଖେ ନୀରବତା, କେବଳ ପବନର ସ୍ୱର ଓ ଝିଙ୍କିରି ପୋକର ଧ୍ୱନି। ଗୁରୁ ଧୀରେ ଧୀରେ ଆଗକୁ ବଢ଼ୁଥିବା ବେଳେ ହଠାତ୍ ଗୋଟିଏ ପଡ଼ିଆ ମଧ୍ୟରେ ଦେଖିଲେ କିଛି ଅଦ୍ଭୁତ ଦୃଶ୍ୟ। ସେଠାରେ ତିନି ଜଣ ସ୍ତ୍ରୀ ଲୋକ ମୁଣ୍ଡ ତଳକୁ କରି, ପାଦ ଉପର କରି ଅଜଣା ମନ୍ତ୍ରୋଚ୍ଚାରଣ ସହିତ ଗୁଣି ଗାଡ଼ି କ୍ରିୟାରେ ଲିପ୍ତ ଥିଲେ। ସେମାନଙ୍କ ଚାରିପାଖରେ ଭୟଙ୍କର ପରିବେଶ ସୃଷ୍ଟି ହୋଇଥିଲା। ଏହା ଦେଖି ଗୁରୁଙ୍କ ମନରେ ଭୟ ସୃଷ୍ଟି ହେବା ସହିତ ସାହସ ଜାଗ୍ରତ ହେଲା। ସେ ନିଜ ହାତରେ ଥିବା ଦିଆସିଲି ସାହାଯ୍ୟରେ ସେ ସ୍ତ୍ରୀ ଲୋକମାନଙ୍କ ଶାଢ଼ୀକୁ ନିଆଁ ଲଗାଇବାକୁ ଆରମ୍ଭ କଲେ। ହଠାତ୍ ଏସବୁ ଦୃଶ୍ୟ ଦେଖି ତିନି ଜଣ ଟଣ୍ଢେଇ ରୁଷ୍ଟ ହୋଇ ଗୁରୁଙ୍କ ଉପରକୁ ଆକ୍ରମଣ କରିବାକୁ ଧାଇଁ ଆସିଲେ। ସେ ସମୟରେ ଗୁରୁ ପ୍ରାଣ ଭୟରେ କ'ଣ କରିବେ ବିଭ୍ରାନ୍ତ ହୋଇ କୌଣସି ଉପାୟ ନ ପାଇ ସେ ପାଖରେ ଥିବା ଗୋଟିଏ ଗୋଶାଳା ଭିତରକୁ ପ୍ରବେଶ କଲେ। ଯେଉଁଠାରେ ଗାଈର ବାସ ଥାଏ, ସେଠାରେ କୌଣସି ଅଶୁଭ ଶକ୍ତି, ଗୁଣିଗାଡ଼ି କିଛି କ୍ଷତି କରିପାରନ୍ତି ନାହିଁ। ତେଣୁ ସେ ତିନି ଜଣ ଟଣ୍ଢେଇ ଗୋଶାଳା ବାହାରେ ରହି ଅସହାୟ ହୋଇ ପଛକୁ ଫେରିଗଲେ। ଗୁରୁ ନିଜର ଉପସ୍ଥିତ ବୁଦ୍ଧି ଓ ଭଗବାନଙ୍କର କୃପାରେ ସେହି ରାତିରେ ପ୍ରାଣ ରକ୍ଷା କରିପାରିଲେ। ଭିଡ଼ିଓଟା କେମିତି ଲାଗିଲା? ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।